नमस्कार क्राइम बॉक्स रे एक फ्रेश एपिसोड को स्वागत करुछी मु संतोष। अपराध केते बेले केउठी कहा सह घटिबो एक कथा कहिबा अनिश्चित। अपराध को केबे किए पेशा भाव रे ग्रहण करे तो आउ केबे किए परिस्थिति रे पड़ी अपराध घटाए। लूट हत्या राहजानी धर्षण गोष्ठी संघर्ष भी साप्ताहिक जाकर छोट बड़ क्राइम खबर को नहीं आमर स्वतंत्र कार्यक्रम क्राइम बॉक्स। भाई भौनीर पवित्र संपर्क को नहीं रही अनेक कथा हेले राखी केमिति राक्षस पलटे ए दृश्य आज आम आपंक देखाइबू। निज जन्मकला भौणी मुंडरू सिंदूर पोछी भौणी को विधवा सजाई निज भाई ए पिशाच भाई संपर्क में जानले आपण भी आश्चर्य हे। राजधानी एक चर्चित खबर आसी पहुँचला जोठी भौणी भिणई सोइथिबा अवस्था सला भौणीर मुंड को खंडा चोटरे मारी भिणईर प्राण नहीं भौणी को सजाई देसी विधवा। देखिबा एक स्वतंत्र रिपोर्ट। राखी साजिला राक्षस भौणी मुंडरू सिंदूर पोछिला भाई सैतान शलार खंडा चटरे गड़िला भिणई मुंड भिणई को खंडारे हाणी भौणी को विधवा सजाइला जल्लाद भाई। राजधानी मंचेश्वर थाना अधीन धीरकुट बस्तीर पात्र साहिरे घटी अभावन्य घटना। भिणई सुशांत घड़े राति स्त्री घरे सोइथिले हठात राति 12टा बेडरूम को धसई पशिला राक्षस भाई बापुनी नायक। खंडाधरी स्वामी को आक्रमण करने प्रस्तुत होता भाई को देख आश्चर्य हो जाता भौणी निजक एवं शंखा सिंद्र को सुरक्षा देवाई राखी बांधि भाई हाथ में खंडा देख आबाग हो जाता भौणी स्वामी को न मारिबापाई भाईर गोड़ हाथ तले पड़ी नेहुरा हेतिला निज मां पेटर भौणी। हेले भौणीर काकुती मिनती को भुकेप करिनथिला जल्हात भाई बापुनी धारुआ खंडारे स्वामीर शरीर मुंड को हाणी अलगा करि चलिला राक्षस भाई। कथा सेतिकिरे सारिनथिला सैतान भाई स्वामी को आक्रमण न करिबापाई रोकिबारु निज भौणी को भी आक्रमण करि रक्ताक्त करिछि एई सैतान भाई। दीपावली टाइम रे हेतिला गंडोला मेम जुक्ति तरक हेतिला किनु आमा सामने रे हिना दिसि तांकर बाहरे हे दिन मद पीबा को से कोड लहरी सेही टाइम रे जुक्ति तरक हेतिले आमो भाई कहिला मद न छाडी बहुत मु तमको हाणी देबी टांगे पकी कोन कहबे आपनकर भाई जे से गोडे जहा कि गोडे सब दिन पे आपन को सुरक्षा देबे राखी बांधथांदे एबोली गोडे घटना से आपनकर भाबिले आपन भाई आपनकर मथर सुंदर पुछतो ना केबे भाबि नथिली करदेला एमती से के खाली से कथार कहीदे मद पीला बेल से हुए अलग टाइम कुकुर बस कहले से बसुद करदे सीना शला भेणी हाणी देला कल कि गंडगोल है पु बो भितर बोह कौन कला ता बापा बो फोन कला धीरकुटी बस्ती फोन करवा भितर से रातार गले जाकि झील को नहीं आसे झील नहीं आसे मुझे सतोशी 13 तारीख में मुझे भुवनेश्वर थी मोर कह उदेश साहु से जो जगार अच्छी से था हाँ हाँ से साहु से थाना जेल सियाड़े था गोटे पटे झी गोटे पटे पुह जहाँ कर सरकार कर मोर आ कि पुह सब जी हाणी लाणी से लोक हणा मुह को गला रक्तमुखा आउ क्या न हाँ मत भी हाँ दबा ना समय पहले किसी दिन भितर रखी दिखा रही जाऊ गोड़े दिन राखी बांधे से राखी छड़े ना कौ राखी बांधि क्या पाखे राखी मूल्य से रखिलानी लाभ कौन अच्छे से भाया पुह रही मोर कौन सैतान शार खंडा चोटे प्राण हर भिणई सुशांत घड़े यापर निज जल्लाद भाई ना मंचेश्वर थाना स्वामी हत्या अभियोग कर रक्त चुड़बुड़ मृतदेह को उद्धार कर शव व्यवच्छेद कैपिटल हॉस्पिटल को पठाई मंचेश्वर थाना पुलिस। क्राइम स्पॉट रे फोरेंसिक टीम सह मंचेश्वर थाना पुलिस पहुंची घटनार तदंत आरंभ कर मर्डर पछे शला बापुनी नायक आउ किसी युवकों संपृक्त अच्छी पुलिस कहवास चारिज को अटक रखी पचराउचरा कर गला रातिर घटना प्राय 12:30 बेलू अभियोग हिसाब से संगीता नायक अभियोग कर स्वामी आते शोले निज भाई राति खंडार आक्रमण कर हत्या कर संगीता नायक प्रतिरोध कर आक्रमण करा द्वारा सी भी हाथ में इंजुरी अच्छी
ଏବେ ଯାହା ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ିଛି, ଆମେ ସ୍ପଟରେ ଏବେ ସାଇଣ୍ଟିଫିକ୍ ଟିମ୍ ସହିତ ଆମେ ସ୍ପଟକୁ ଆମେ ଏକ୍ଜାମିନ୍ କରୁଛୁ ଆଉ କିଛି ଲୋକଙ୍କୁ ଆମେ ଅଟକ ରଖିଛୁ। ଏଥିରେ ନଣ୍ଡା ଯିଏ ତାଙ୍କର ଭାଇ ଥିଲେ ଡିସିଜ୍ର ଶଳା, ତାଙ୍କ ସହିତ ଆଉ କିଛି ବି ଯୁବକ ଏଥିରେ ଇନଭଲ୍ଭ ଥିବାର ଆମେ ସନ୍ଦେହ କରୁଛୁ। ଶଳା ବାପୁନି ସହ ପୂର୍ବରୁ ଭିଣେଇର ଯୁକ୍ତିତର୍କ ହୋଇଥିବା କଥା ପରିବାର ଲୋକେ କହୁଥିବା ବେଳେ ସୁଶାନ୍ତ ଘଡ଼େଇଙ୍କୁ ବାପୁନି ହତ୍ୟା ଧମକ ଦେଇଥିବା ପୂର୍ବରୁ ସାମ୍ନାକୁ ଆସିଥିଲା। ଗତକାଲି ସାଙ୍ଗମାନଙ୍କ ସହ ଭୋଜିଭାତ କରି ସାରିବା ପରେ କିଛି ଘଟଣା ଘଟିଥାଇପାରେ ବୋଲି ଆଶା କରାଯାଉଛି। ତେବେ ଭିଣେଇ ସୁଶାନ୍ତ ଘଡ଼େଇଙ୍କୁ ଶଳା ବାପୁନି ନାୟକ ହତ୍ୟା କରିବା ପଛର କାରଣ କ'ଣ, ପୋଲିସ ହିଁ ଏ ଗୁମର ଖୋଲିବ। ପରିବାର ଲୋକଙ୍କ କହିବା କଥା, ପୂର୍ବରୁ ସାମାନ୍ୟତମ ଯୁକ୍ତିତର୍କରେ ଥମିଥିଲା ଭଉଣୀ ଭିଣେଇ ଶଳା ଭିତରେ ଝଗଡ଼ା। ହେଲେ ଏ ଝଗଡ଼ା ଯେ ଶେଷରେ ଜୀବନ ନେବା ପର୍ଯ୍ୟନ୍ତ ଯିବ, ଏକଥା ଭଉଣୀ କେବେ ବି ବିଶ୍ୱାସ କରିନଥିଲା। ପୋଲିସ କହିବା କଥା, ଶଳା ସହିତ ରହିଛନ୍ତି ଆଉ କିଛି ଯୁବକ ଯେଉଁମାନେ ଏ ହତ୍ୟାକାଣ୍ଡ ଘଟଣାରେ ସାମିଲ ଅଛନ୍ତି। ତେବେ ଆଗକୁ ପୋଲିସ ଏ ଘଟଣାରେ କ'ଣ ରହସ୍ୟ ଉନ୍ମୋଚନ କରୁଛି, ଏହା ସହ ଶଳା କାହିଁକି ଭିଡ଼େଇକୁ ହତ୍ୟା କଲା ଏବଂ ଏ ହତ୍ୟାକାଣ୍ଡ ପଛରେ ଆଉ କିଏ କିଏ, ଏକଥା ପୁରା ସ୍ପଷ୍ଟ ହେବ। ବିଳମ୍ବିତ ରାତିରେ ଘର ଭିତରକୁ ଅଚାନକ ପଶି ଆସିଲେ 5-6 ଲୁଟେରା। କେହି କିଛି ବୁଝିବା ପୂର୍ବରୁ ବାପା ମାଆଙ୍କ ଗୋଡ଼ ହାତ ବାନ୍ଧି ପକାଇଦେଲେ। ଝିଅକୁ ଭୟଭୀତ କରାଇ ଘରେ ଥିବା ଟଙ୍କା ସୁନା ରୂପା ଅଳଙ୍କାରର ଠିକଣା ନେଲେ। କେହି କିଛି ବୁଝିବା ପୂର୍ବରୁ 30 ଲକ୍ଷ ଟଙ୍କାର ସୁନାଗହଣା ସହିତ 3-4 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ରାଜଧାନୀର ମଞ୍ଚେଶ୍ୱର ଥାନା ଅଞ୍ଚଳରୁ ଏଭଳି ଏକ ଘଟଣା ଘଟିଛି ଯାହା ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସମସ୍ତଙ୍କ ଗୋଡ଼ ହାତ ବାନ୍ଧି ଶେଷରେ ଖଣ୍ଡାରେ ଆକ୍ରମଣ କରି କେମିତି ଏହି ଲୁଟେରା ଲୁଟିଛନ୍ତି ଦେଖିବା ଏହି ରିପୋର୍ଟ। ମୁଖାପିନ୍ଧା ଲୁଟେରାଙ୍କ ଆତଙ୍କରାଜ ହାଣିଲେ, ବାନ୍ଧିଲେ ଆଉ ଲୁଟିଲେ। ନିଜ ଜୀବନ ବଞ୍ଚାଇବାକୁ ହାତ ଯୋଡ଼ି ନେହୁରା ହେଉଥିଲେ ବାପା ମା ଆଉ ଝିଅ। 5-ରୁ ଅଧିକ ଦୁର୍ବୃତ୍ତ ସ୍ୱାମୀ ଦୀନବନ୍ଧୁ ଦାସ ଓ ପତ୍ନୀ ସୌଭାଗ୍ୟ ଲକ୍ଷ୍ମୀ ଦାସ ଓ ଝିଅର ହାତଗୋଡ଼ ବାନ୍ଧି ଘର ଭିତରେ ପକାଇ ଦେଇଥିଲେ ମୁଖାପିନ୍ଧା ଲୁଟେରା। ତାପରେ ଆରମ୍ଭ କରିଥିଲେ ଅପରେସନ୍ କ୍ଲିନ୍। ଘର ଭିତରେ ଥିବା 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା, 3 ଲକ୍ଷ ନଗଦ ଟଙ୍କା ଲୁଟି ନେଇଥିଲେ। ବିଳମ୍ବିତ ରାତିରେ 2 ଘଣ୍ଟା ଧରି ଘର ଭିତରେ ଆତଙ୍କ ଖେଳାଇଲେ। ଲୁଟ୍ ବାହାନାରେ ଘରର ଝିଅ ସହ ଅଶ୍ଳୀଳ ବ୍ୟବହାର କରିବାକୁ ବି ପଛାଇ ନଥିଲେ ଦୁର୍ବୃତ୍ତ। ଘଟଣା ଘଟିଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଧୀନ ଭଟପଡ଼ା ଅଞ୍ଚଳରେ। ତୋ ମାମାର ମୁଣ୍ଡ ଫଟାଇଛି ଆଉ ତୋ ବାପାକୁ ବନ୍ଧା ହେଇକି ଗନ୍ ଦେଖାଇଛି, ଯଦି ବେଶୀ ପାଟି କରିବୁ ତାକୁ ବି ସୁଟ୍ କରିଦେବି, ଆଉ ଯାହା ଜଲ୍ଦି ଅଛି ଯେଉଁଠି ଅଛି ମୋତେ ଦେଖା, ଆଉ ସୁନା କେଉଁଠି ଅଛି, ପଇସା କେଉଁଠି ଅଛି, ମୋତେ ବିଭିନ୍ନ ପ୍ରକାର କୋଶ୍ଚିନ୍ ପଚାରିଲା। ତାପରେ ମୁଁ ଆଗ ପଛ ହେଇକି ବୁଲିଲା, ମୁଁ ବି ମଧ୍ୟ ଦେଖାଇ ଦେଇଥିଲି ସୁନା ଜିନିଷ କେଉଁଠି ଅଛି, ପଇସା କେତେ ଅଛି, କ'ଣ ଅଛି, ସବୁ ଦେଖାଇ ଦେଲା ପରେ ବି ତାକୁ ବିଶ୍ୱାସ ହେଲାନି। ମୋତେ ସେଇ ଯେଉଁ ଦୀପ ଷ୍ଟାଣ୍ଡରେ ଡରେଇ ଡରେଇ ଆଣିକି ବାନ୍ଧିକି ଏଇଠି ଥୋଇ ଦେଇଥିଲା, ମୋତେ ବସେଇଥିଲା। ତ ସେ ଡିଟେଲ୍ସ ମୋ ହଜବେଣ୍ଡଙ୍କ ନାଁ କହୁଛି, ମୁଁ କେତେବେଳେ ଶୋଉଛି, 4:30ରେ ଆମର ଡୋର୍ ଦିଆହେଉଛି, ସେ କଥା ବି କହୁଛି। ତା'ମାନେ ଏଇଟା ପ୍ଲାନିଂ, ଡାଇରେକ୍ଟ ଜଣେ ପଶିଗଲେ ତ ଏମିତିରେ ପଶିକି ମୋତେ ମାରିଦେଇଥାନ୍ତା। ଏଇଟା ଡାଇରେକ୍ଟ ଯଦି ସେ କହୁଛି ଯେ ମୁଁ ତୁମ ବିଷୟରେ ସବୁ ଜାଣିଛି, ପୁଣି ନେକ୍ସଟ ଟାଇମ୍ କହୁଛି ଯେ ଆମ ଦଳ ଯଦି ନ ଆସିବ ନେକ୍ସଟ ଟାଇମ୍ ଆଉ କୌଣସି ଦଳ ଆସିଲେ ଆପଣଙ୍କୁ ମର୍ଡ଼ର କରିକି ଯିବ। ମଞ୍ଚେଶ୍ୱର ଥାନାରେ ଏନେଇ ଅଭିଯୋଗ ପରେ ପୋଲିସ ଫରେନ୍ସିକ୍ ଟିମ୍ ଓ ସ୍ପେଶାଲ ସ୍କ୍ୱାଡ୍ ଘଟଣାର ଛାନ୍ଭିନ୍ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଲୁଟ୍ ଓ ଆକ୍ରମଣରେ ବ୍ୟବହୃତ ହୋଇଥିବା ମାରଣାସ୍ତ୍ର ଜବତ କରିବା ସହ ରକ୍ତ ନମୁନା, ଦୁର୍ବୃତ୍ତଙ୍କର ଫିଙ୍ଗର ପ୍ରିଣ୍ଟ ଓ ବହୁତ ଗୁଡ଼ିଏ ସୋରାକ ପୋଲିସ ହାତରେ ଲାଗିଛି। ଫଟାଫଟ କ୍ୟାପଚର କରିଦେଲେ, କ୍ୟାପଚର କରିଦେଇକି ଆଗ ବାଡ଼େଇ ଦେଲେ, ଆଉ ଫଟାଙ୍କିନି ମୁଁ ଯେଉଁ ହାତ ଦିଏ ତାଙ୍କୁ ଧରେଇକି ଆଟକ କରିବି ବୋଲି ମୁଁ ହାତକୁ ଆଗ ମାରିଲେ, ହାତକୁ ମାରିଲା ପରେ ହାତ ପୁରା ଏକଦମ ମୋର ଆଉ କିଛି କାମ କଲାନି। କଲାପରେ ତାପରେ ମୋର ଏଇଠିକି ସେ ଯେଉଁ ଗୁପ୍ତି ଭଳିଆ ରକ୍ତ 4-5ଟା ଜାଗାରେ ଷ୍ଟାପିଂ କଲେ, ଆଉ ମାରିଲେ ଏଇଠି ମାରିଛନ୍ତି ବି ତା ସ୍ପଟ ଅଛି ସବୁ। ତାପରେ ସେଇଠୁ ମୋତେ କହିଲେ ତୁମେ ଜିଲ୍ଲାର ସମ୍ପାଦକ ଅଛ ବିଜେପିର ହୁସିଆରୀ, ଆମେ ଆଜି କହିଦେଲୁ, ଏଇଟା ଆମେ ଦେଖିଲୁ ସୁନା ଟଙ୍କା ପାଇଗଲୁ, ଆଉ ଭବିଷ୍ୟତରେ ତୁମେ ଏ ଆରି ଭିତରେ ଛାଡ଼ିକି ପଳାଅ, ନହେଲେ ତୁମକୁ ମାରିଦେବୁ ଜୀବନରେ। ଆମେ ଯାହା ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ରେ ଯାହା ଜଣାପଡ଼ିଛି, କାଲି ରାତି 2 ବେଳକୁ ଯେତେବେଳେ ଦୀନବନ୍ଧୁ ଦାସ ତାଙ୍କର ପରିବାର ସହିତ ଚେଇଁକି ଥିଲେ, ସେଇ ସମୟରେ 5 ଜଣ ଲୋକ ତାଙ୍କ ଘରେ ବସିଥିଲେ, ଆଉ ବାହାରେ 3 ଜଣ ଥିଲେ ବୋଲି ତାଙ୍କୁ ସେମାନେ ଯେଉଁମାନେ ପଶିଥିଲେ ତାଙ୍କୁ କହିଛନ୍ତି, ଆଉ ଘରେ ତାଙ୍କ ଲୁଟ୍ପାଟ୍ କରିଥିବାର ଅଭିଯୋଗ ହେଇଛି, ତାକୁ ଆମେ ଏବେ ତଦନ୍ତ କରୁଛୁ। ବଡ଼ କଥା ହେଉଛି ବର୍ଷ ଶେଷରେ ଯେତେବେଳେ କ୍ରାଇମ୍ ରିପୋର୍ଟର ସମୀକ୍ଷା କରୁଛି କମିଶନରେଟ୍ ପୋଲିସ, ସେତେବେଳେ ଅସ୍ତ୍ରଶସ୍ତ୍ରଧାରୀ ଗ୍ୟାଙ୍ଗ ବର୍ତ୍ତମାନ ଲୁଟ୍ପାଟ୍ ଚଳାଇଛନ୍ତି, କେତେ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚୁଛନ୍ତି ପୋଲିସ। ଗୋଟିଏ ପଟେ ରାଜନୈତିକ ଶତ୍ରୁତା, ଧମକ ଚମକ, ଏମିତିକି ପୁରା ଷଡ଼ଯନ୍ତ୍ରରେ ଏଭଳି ଘଟଣା ଘଟିଥାଏ ବୋଲି ପରିବାର ଲୋକେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି।
कमिशनरेट पुलिस वार्षिक रिपोर्ट कहुची पुलिस तदंत सारे फेल मारी अपराधी दौरात्म्य भुवनेश्वरवासी को अणनिश्वासी करदेव बेले पुलिस उपर साधारण लोकों भरोसा पाऊनी वर्ष शेष होगा जाता बेले मुखापिंदा लुटेरा आतंकराज पुलिस डायरी में कलादाग हो रही तो बड़धरण लुट पर कमिशनरेट पुलिस निद भांगी तेब यही लुटेरा ग्यांग केठिकार केवेठू ए लुट आरंभ है केमिति के उपाय कहीं न जाथिले सुधा घर भितर लुटने एत टार सुना अलंकार सहित नगद टंका मंचेश्वर थाना पुलिस पाखे अभियोग पहुंचा पर घटना को चारु पांच दिन बीती सुधा ए पर्यंत लुटेरा ठिकना पाई मंचेश्वर थाना पुलिस तेरे आगक ये लुटेरा आउ के कलाकाना बुलेवा पूर्व पुलिस से निकट में पहुंची पारे कि नहीं अपेक्षा राज्य में दोहरी पुणि थे गण दुष्कर्म घटना निज पुओ और स्वामी आगे महिला दुष्कर्म करी दुष्कर्मकारी कोरापुट जयपुर एक सांघातिक घटना राज्यव्यापी चर्चा सृष्टि करो बंधुक मन में स्वामी को डरई निज स्वामी पुओ सामने रे महिला दुष्कर्म करी दुष्कर्मकारी देखिबाय रिपोर्ट लाल बहादुर दुष्कर्म अभियुक्त मिन्नो पारिक दुष्कर्म अभियुक्त ये हुछंते सही दुई पिशाच जे गन पॉइंट रे छोटो पुओ सामने रे मां को करथिले गण दुष्कर्म किए देछि मिन्नो लाल बहादुर को सुरक्षा दुई गण दुष्कर्मकारी को काही के धरु नाही पुलिस विरोधी अभियुक्त बीजेडी रो छात्र छाय रे मिन्नो औ लाल 24 तारीख राति जयपुर ब्राह्मणी गाँव में यह लाल बहादुर और मीन घटाई नारकीय कांड घरे बस बंधुक लगे स्वामी मुझे छोट पु सामने माँ को कले गण दुष्कर्म धमक बाहरी लोक तांगुरा घटना को सात दिन मिले पुलिस धरने अभियोग प्रेसर कले मत बहुत प्रेसर कले मु पिला गन पॉइंट पड़ेगा मु बैक हो गली आओ हाँ तापर दुष्कर्म करके आउ थे बाहर गला वार्निंग देले जदि साई लोक काक जन कौन कर तुमको मारिदे बोल कि ये विद्रूप अपराधी मानकर आम व्यवस्था प्रति ये अट्टहास्य ये पुलिस बाहिनी प्रति आज खाकी रे से माने खाली गोटे धर्षिता को धर्षण करना खाकी को धर्षण कर अत्युक्ति हम ना कहा चापरे पुलिस कहा निर्देश रे पुलिस नेला नहीं एक्शन एही घटना रे शासक दल को घेरी विरोधी बीजेपी महिला मोर्चार एक टीम ब्राह्मणी गांव को जाई घटनार अनुधान कर सीधा सड़क अभियोग आनी शासक दल सुरक्षा दुष्कर्मकारी महिला मानंकर सुरक्षा पे विजु जनता दल कौन कर दिन देखुंत नेशनल क्राइम रिकॉर्ड रे ओडिशा तलू को जाऊँ माने क्राइम अगेंस्ट वुमेन तार जी महिला माने जी सुरक्षित रहा कथा ओडिशा रे महिला माने सुरक्षित नुहंती कहीं महिला माने विजु जनता दल राज्य शासन रे सुरक्षित नहांती यहाँ मुहूनी यहाँ नेशनल क्राइम रिकॉर्ड ब्यूरो कहूँ जमी तापर देखापे मिलू जो क्रिमिनल्स मानू से प्रोत्साहित कर जनता दल रे वकिल सरकारी वकिल सरकारी वकिल सी थाना रे प्रभावित कले दुई दिन जाए पुलिस ताकु खोजिला नहीं से सुजोग पाई सी फेरार हो गले पिपली कुतुली मालकानगिरी पुलिस कांचे दुष्कर्म और पर मृत्यु ए मामलें न्याय पाई पीड़ित परिवार ब्राह्मणी गारे भी से खसी कि दुष्कर्म गण दुष्कर्मकारी ठिकना पुलिस पाखे अच्छी गण दुष्कर्मकारी गिरफ्त करने सबुठ दाबी होती राजनैतिक तुम्भी तोफान किंतु किसी प्रभावशाली क्षमताशा लोकों पाखे दुष्कर्मकारी शरण पशि पुलिस कार्यानुष्ठान नेउ नथिबार अभियोग होछि तबे एबोली गण दुष्कर्मकारी को केबे पुलिस गिरफ करूछि ताकु ही अपेक्षा आकाश रे उड़ुथिबा गुड़ी सतरे कोन नै पारे मनुष्यर जीवन आज्ञा हां
କଟକରୁ ଏଭଳି ଏକ ଖବର ଆସୁଛି ଯାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଆକାଶରେ ଉଡୁଥିବା ଗୁଡ଼ି ଜଣେ ଯୁବକଙ୍କର ଜୀବନ ନେଇଛି। କଟକ ଜଗତପୁର ଅଞ୍ଚଳରୁ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି ଯେଉଁଠି ଗୁଡ଼ିର ମାଞ୍ଜା ସୂତାରେ ଜଣେ ଯୁବକଙ୍କର ବେକ କଟି ମୃତ୍ୟୁ ହୋଇଛି। ତେବେ ଗୁଡ଼ି ମଣିଷର ଜୀବନ କେମିତି ନେଇପାରେ ଦେଖିବା ଏହି ରିପୋର୍ଟ। କାନ୍ଦୁଛି ମା, କାନ୍ଦୁଛି ସ୍ତ୍ରୀ, ଆଉ କାନ୍ଦୁଛନ୍ତି ସାହି ପଡ଼ିଶା। ବୋଧହୁଏ ବିଧିର ବିଧାନ କିଛି ଏମିତି ଥିଲା, ଘର କାନ୍ଥରୁ ସିନା ନା ଲିଭିନି, ହେଲେ ଲିଭିଗଲା ଜୀବନ ଦୀପ। ମାଞ୍ଜାସୂତା ନେଇଗଲା ଜୀବନ, ମୃତ୍ୟୁ ଯେ ଏମିତି ପାଟ ଯୋଗେ ବସିଥିଲା ଏକଥା କାହାକୁ ବା ଜଣାଥିଲା। କଟକ ଜିଲ୍ଲା ଭୈରବପୁରର ଜୟନ୍ତ ସାମଲ 26/6/2021 ସସ୍ମିତାଙ୍କ ହାତ ଧରି ବାହା ହୋଇଥିଲେ ଜୟନ୍ତ। ଆଉ ମାତ୍ର ଦୁଇ ଦିନ ପରେ ବାହାଘରକୁ 6 ମାସ ପୁରିଥାନ୍ତା, ଆଉ ଉଭୟ ମିଶି ମନାଇଥାନ୍ତେ ହାଫ୍ ମନ୍ଥ ଆନିଭର୍ସରୀ। ହେଲେ ବିଧିର ବିଧାନରେ କିଛି ବୋଧହୁଏ ଅଲଗା ଲେଖା ଥିଲା, ହଠାତ୍ ସବୁକିଛି ବଦଳିଗଲା। ଏ ଦୃଶ୍ୟ କଟକ ଜଗତପୁର ପୀରବଜାର ନିକଟର, ସମୟ ପାଖାପାଖି 4ଟା ହେବ। ଉଭୟ କେତେ ଖୁସି ମନରେ ଶ୍ୱଶୁର ଘରକୁ ବାହାରିଥିଲେ, ହେଲେ ସସ୍ମିତାଙ୍କ ଖୁସିରେ ସତେ ଯେମିତି ଗ୍ରହଣ ଲାଗିଗଲା, ହଠାତ୍ ତାଙ୍କ ଜୀବନର ମୋଡ଼ ବଦଳିଗଲା। ଜୟନ୍ତ ନିଜ ବାଇକ୍ ଯୋଗେ ତାଙ୍କ ପତ୍ନୀ ସସ୍ମିତାଙ୍କ ସହ ଶ୍ୱଶୁର ଘରକୁ ଯିବା ସମୟରେ ଏହି ଅଘଟଣ ଘଟିଥିଲା। ପୀରବଜାରଠାରେ ତାଙ୍କ ବେକରେ ମାଞ୍ଜାସୂତା ଗୁଡ଼େଇ ହୋଇଯିବା ଯୋଗୁଁ ତାଙ୍କ ବେକ କଟିଯାଇଥିଲା। ବେକରୁ ଏତେ ମାତ୍ରାରେ ରକ୍ତସ୍ରାବ ହୋଇଥିଲା ଯେ ସେ ଦୃଶ୍ୟ ହୁଏତ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ତେବେ ଘଟଣା ଘଟିବା ପରେ ସ୍ଥାନୀୟ ଲୋକଙ୍କ ଗହଳି ପଡ଼ିଲା, ଆଉ ଜୟନ୍ତଙ୍କୁ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ମଧ୍ୟ କରାଗଲା। ହେଲେ ମେଡିକାଲରେ ଜୟନ୍ତ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପରି ଜୟନ୍ତଙ୍କ ପରିବାର ଲୋକେ ଦୁଃଖରେ ମିରମାଣ ହୋଇପଡ଼ିଥିବା ବେଳେ ଏନେଇ ଥାନାରେ ଏତଲା ଦେଇଛନ୍ତି, ଆଉ ସ୍ଥାନୀୟ ଲୋକେ ଘଟଣାର ତଦନ୍ତ ସହ ମାର୍କେଟରେ ଅବାଧରେ ବିକ୍ରି ହେଉଥିବା ମାଞ୍ଜାସୂତାକୁ ବନ୍ଦ କରିବାକୁ ଦାବି କରିଛନ୍ତି। ଏଇଟା ଘଟଣା 4:45 ଭିତରେ ସେ ତା ସ୍ତ୍ରୀକି ଧରିକି ସେ ପିଲାଟି ତା ଶ୍ୱଶୁର ଘରକୁ ଯାଉଥିଲା, ଯିବା ସମୟରେ ପୀରବଜାର ଆଗରେ ମାନେ ପରିବର୍ତ୍ତନ ବସ୍ତ୍ରାଳୟ ପାଖରେ ମାଞ୍ଜାସୂତା ଲାଗିକି ତା ବେକ କଟିଗଲା। କଣ ଦାବି କରିବେ? ଆମର ଦାବି ଯେ ଏ ମାଞ୍ଜାସୂତାକୁ ସରକାର ତୁରନ୍ତ ବନ୍ଦ କରନ୍ତୁ, ISI ଆପ୍ରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେଉଁ ପିଲାମାନେ ଉଡ଼ାଉଥିଲେ ସେମାନଙ୍କୁ ଆରେଷ୍ଟ କରନ୍ତୁ, ଯେଉଁମାନେ ବିକ୍ରି କରୁଛନ୍ତି ସେମାନଙ୍କୁ ବି ଆରେଷ୍ଟ କରାଯାଉ। ସତରେ ନିୟତିର ଖେଳ ବଡ଼ ବିଚିତ୍ର, ଆଉ ନିଜ ପତ୍ନୀଙ୍କୁ ବାଇକ୍ରେ ଧରି ଶ୍ୱଶୁର ଘରକୁ ଯିବାର ସ୍ୱପ୍ନ ଜୟନ୍ତଙ୍କର ଅଧାରେ ରହିଗଲା, କାହିଁକି ନା ସବୁଦିନ ପାଇଁ ଲିଭିଗଲା ଜୟନ୍ତଙ୍କ ଜୀବନ ଦୀପ, ଆଉ ସସ୍ମିତାଙ୍କ ମୁଣ୍ଡରୁ ସବୁଦିନ ପାଇଁ ବୋଝି ହୋଇଗଲା ସିନ୍ଦୁର। ଅଗ୍ନିକୁ ସାକ୍ଷୀ ରଖି ବାହା ହୋଇଥିଲେ ସତ, 7 ଜନ୍ମର ସାଥୀ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ସତ, ହେଲେ ଅଧା ବାଟରେ ସସ୍ମିତାଙ୍କୁ ଏକାକୀ ଛାଡ଼ିଦେଇ ଚାଲିଗଲେ ଜୟନ୍ତ। ଛଅମାସ ତଳେ ବିବାହ କରିଥିବା ଏହି ଯୁବକ ସୁନାର ସଂସାର ଗଢ଼ିବାକୁ ଦେଖିଥିଲେ ବଡ଼ ସ୍ୱପ୍ନ, ହେଲେ କିଏ ଜାଣିଥିଲା ଧର୍ମପତ୍ନୀଙ୍କ ସହ ଶ୍ୱଶୁର ଘର ଯିବା ବାଟରେ ଗୁଡ଼ି ସୂତାରେ ବେକ କାଟି ଚାଲିଯିବ ତାଙ୍କର ଜୀବନ। ଏବେ ପରିବାର ଭିତରେ ଶୋକର ଛାୟା, ଶେଷରେ ପୋଲିସର ନିଦ ଭାଙ୍ଗିଛି। ମାଞ୍ଜା ସୂତା କେଉଁଠି ଅଛି, କେଉଁଠି ବିକ୍ରି ହେଉଛି, ଗଳି ଗଳି ଛକ ଛକରେ ଯାଞ୍ଚ କରୁଛି କଟକର କମିଶନରେଟ୍ ପୋଲିସ। ତେବେ ଏଠି ପୋଲିସ ଉପରେ ବଡ଼ ପ୍ରଶ୍ନ, କାହିଁକି ମାଞ୍ଜାସୂତା ଉପରେ ପୂର୍ବରୁ ରୋକ ଲଗାଇଲା ନାହିଁ ପୋଲିସ? ଘଟଣା ଘଟିବା ପରେ କାହିଁକି ଏତେ ତତ୍ପରତା ଦେଖାଉଛି ପୋଲିସ? ରାଜ୍ୟରେ ଫେଲ୍ ମାରିଛି କ୍ରାଇମବ୍ରାଞ୍ଚ, ପୀଡ଼ିତ ପରିବାରଙ୍କୁ ନ୍ୟାୟ ଯୋଗାଇ ପାରିନି କି ପୀଡ଼ିତ ପରିବାରଙ୍କୁ ସନ୍ତୁଷ୍ଟି କରିପାରିନି କ୍ରାଇମବ୍ରାଞ୍ଚ। ନୟାଗଡ଼ର ପରିଘଟଣା ହେଉ କି ଗଜପତି ପାରଳା ଖେମୁଣ୍ଡିର ACF ସୌମ୍ୟରଞ୍ଜନଙ୍କ ଘଟଣା ହେଉ, ରାଜ୍ୟରେ ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଓ ଚର୍ଚ୍ଚିତ ଘଟଣାରେ ତଦନ୍ତ ଦିଗରେ ଫେଲ୍ ମାରିଛି କ୍ରାଇମବ୍ରାଞ୍ଚ। ଯେଉଁ ବିଧାନସଭାର ପ୍ରଶ୍ନ ଉତ୍ତର ଆମେ ଆପଣଙ୍କୁ ଦେଖାଇବୁ, ଏ ପ୍ରଶ୍ନ ଉତ୍ତର ଦେଖିଲେ ଆପଣ ବି କହିବେ କ୍ରାଇମବ୍ରାଞ୍ଚ ଫେଲ୍। ଆଶା ନୁହେଁ ନିରାଶା ଦେଇଛି କ୍ରାଇମବ୍ରାଞ୍ଚ, ହାଇ ପ୍ରୋଫାଇଲ୍ କେସ୍ରେ ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଫେଲ୍, ବିଧାନସଭାର ଉତ୍ତର ଖୋଲିଦେଲା
କ୍ରାଇମବ୍ରାଞ୍ଚର ପାରିବା ପଣିଆ। 63% ମାମଲାର ବର୍ତ୍ତମାନ ସୁଦ୍ଧା ହୋଇନାହିଁ ଚାର୍ଜସିଟ୍। କ୍ରାଇମବ୍ରାଞ୍ଚର ପୋଲ୍ ଖୋଲିଯାଇଛି। ଖୋଦ୍ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିଧାନସଭାରେ ରଖିଥିବା ଏହି ଉତ୍ତର 2011-2021 ନଭେମ୍ବର 29 ମଧ୍ୟରେ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି 331 ମାମଲା। ଏଥିରୁ ମାତ୍ର 120 ମାମଲାରେ ହୋଇଛି ଚାର୍ଜସିଟ୍। ବଡ଼ କଥା ହେଉଛି 63 ମାମଲାର ଫାଇନାଲ ରିପୋର୍ଟ ଦାଖଲ କରାଯାଇଥିବା ବେଳେ 85 ମାମଲାର ତଦନ୍ତ ଗଡ଼ୁଛି। ଗତ କିଛି ବର୍ଷରେ କ୍ରାଇମବ୍ରାଞ୍ଚର ଟ୍ରାକ୍ ରେକର୍ଡ ଉପରେ ନଜର ପକାନ୍ତୁ। 2017 20 ମାମଲା କ୍ରାଇମବ୍ରାଞ୍ଚ ହାତକୁ ଯାଇଥିବା ବେଳେ 5 ମାମଲାର ଏବେ ବି ତଦନ୍ତ ନାଁରେ ଗଡ଼ୁଛି। 2018 କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା 32 ମାମଲାରୁ 16 ମାମଲାର ତଦନ୍ତ ସରିନାହିଁ। ସେହିପରି 2019 ରୁଜୁ 20 ମାମଲାରୁ 11 ମାମଲାର ତଦନ୍ତ ସରିନାହିଁ। ଆଶ୍ଚର୍ଯ୍ୟର କଥା 2020 ତଦନ୍ତଭାର ହାତକୁ ନେଇଥିବା 15 ମାମଲାରୁ ମାତ୍ର ଗୋଟିଏ ମାମଲାର ଚାର୍ଜସିଟ୍ ଦେଇପାରିଛି କ୍ରାଇମବ୍ରାଞ୍ଚ। 50% ପାଇଯାଉଛନ୍ତି ନା, କାହିଁକି ପ୍ରାୟ ଦେଖାଯାଉଛି କି ସେ ପ୍ରକାର କେସ୍ ଦିଆଯାଉଛି ଯେ କି ଯାହାର କିଛି ସୂତ୍ର ପାଉନାହାନ୍ତି ଡିଷ୍ଟ୍ରିକ୍ଟ ମାନେ, ତାହେଲେ କାହିଁକି କ୍ରାଇମବ୍ରାଞ୍ଚ ସେ ବାହାର କରିବ? ଉମିଦ ଲୋକର ଉମିଦ ଯାହାର ହେଉଛି କ୍ରାଇମବ୍ରାଞ୍ଚ ହେଲା ତ ବାହାରିବା କଥା। 50% ନିଶ୍ଚୟ କ୍ରାଇମବ୍ରାଞ୍ଚ ଟିକେ ଇମ୍ପ୍ରୁଭ୍ କରିବା କଥା। ତା ଲୋକର ଯେ ଆଶା ଆଉ ତା ଉପରେ ଭରସା ରହୁଛି ସେଇଟା ପୂର୍ଣ୍ଣ ସେତି ହେବ, ନହେଲେ ଏତେ କମ୍ ରହିଲେ ବର୍ଷ ବର୍ଷ ଧରି, ତାହେଲେ ନିଶ୍ଚୟ ଲୋକର ଚିନ୍ତାର କଥା। ଅଭିଯୋଗ ହେଉଛି ସରକାରଙ୍କର କ୍ରାଇସିସ୍ ମ୍ୟାନେଜର ସାଜିଛି କ୍ରାଇମବ୍ରାଞ୍ଚ। ବଡ଼ ନେତା, ମନ୍ତ୍ରୀ, ବିଧାୟକଙ୍କ ନାଁ ଆସିଲେ ତଦନ୍ତ ବାଟମଣାର ଅଭିଯୋଗ। ପରୀ, ପିହୁ, ସୌମ୍ୟ, ଆଦିତ୍ୟ ଦାସ, ମାଧବୀଲତା, କୁନ୍ଦୁଲି, ପିପିଲି, ଏମିତି ଅନେକ ପରିବାର ପାଇନାହାନ୍ତି ନ୍ୟାୟ। ଚିତ୍ତରଞ୍ଜନ ପଲେଇଙ୍କ ପରିବାର ଲୋକଙ୍କର ବି ନାହିଁ ବିଶ୍ୱାସ। ଓକାକ୍ ସିଓଙ୍କୁ ସାଇବର ଠକେଇ, DRDO ଗୁପ୍ତଚର ମାମଲାରେ ବି ଫେଲ୍ ମାରିଛି କ୍ରାଇମବ୍ରାଞ୍ଚ। ମୋ ପାଖରେ ଏମ୍ବ୍ରାସିଂ ପୋଜିସନ ଆସୁଛି, ସରକାର ତାକୁ କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରୁଛନ୍ତି। ଯଦି କ୍ରାଇମବ୍ରାଞ୍ଚ ଗୋଟେ ବିଶ୍ୱାସ, ଓଡ଼ିଶାର ଲୋକଙ୍କ ପ୍ରତି ଗୋଟେ ବିଶ୍ୱାସ ଅଛି, ତାକୁ ଯଦି ଦକ୍ଷ ପୋଲିସ ଥିବା ସତ୍ତ୍ୱେ ତାଙ୍କର ଯଦି ଆନ୍ତରିକତା ନ ଦେଖେଇବେ, ସେଥିପାଇଁ କ'ଣ ସରକାର ଦାୟୀ ହେବ ନା? ତଦନ୍ତ କ୍ରାଇମବ୍ରାଞ୍ଚର ବହୁତ କେସ୍ ତଦନ୍ତ ପ୍ରଭାବିତ ହୁଏ, ଏଥିରେ କିଛି ମାନେ ଏଇଟା ସ୍ୱୀକାର କରିବାକୁ ହେବ। ଆପଣ ଯେତେ ସେନ୍ସିଟିଭ କେସ୍ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସେଫ୍ଟ ଆକ୍ସେପ୍ଟେବୁଲ ପନିଶମେଣ୍ଟ କେଉଁଠି କ୍ରାଇମବ୍ରାଞ୍ଚ କରିଛି କି? ଇଏ ହେଉଛି ରାଜ୍ୟରେ କ୍ରାଇମବ୍ରାଞ୍ଚ ତଦନ୍ତର ଟ୍ରାକ୍ ରେକର୍ଡ଼। ଟ୍ରାକ୍ ରେକର୍ଡ଼ କହୁଛି କ୍ରାଇମବ୍ରାଞ୍ଚ ଆଶା ବଦଳରେ ନିରାଶ କରିଛି ପୀଡ଼ିତ ପରିବାରକୁ। ଚିତ୍ତରଞ୍ଜନଙ୍କ କ୍ଷେତ୍ରରେ ସେୟା ହେବନି ତ? ରାଜ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚିତ ଘଟଣାରେ କେବେ ନିଜ ଆଡ଼ୁ ତ ଆଉ କେବେ ସରକାରଙ୍କ ନିର୍ଦ୍ଦେଶରେ ତଦନ୍ତ ଭାର ନେଇଛି କ୍ରାଇମବ୍ରାଞ୍ଚ। ହେଲେ ଆଜି ଯାଏ ନା ପୀଡ଼ିତ ପରିବାରଙ୍କୁ ତଦନ୍ତ କ୍ଷେତ୍ରରେ ସନ୍ତୁଷ୍ଟି କରିପାରିଛି କ୍ରାଇମବ୍ରାଞ୍ଚ, ନା କୌଣସି ପ୍ରକାର ସୁଫଳ ଦେଇପାରିଛି କ୍ରାଇମବ୍ରାଞ୍ଚ, ବିଧାନସଭାର ଏ ପ୍ରଶ୍ନ ଉତ୍ତର ହିଁ କହୁଛି କ୍ରାଇମବ୍ରାଞ୍ଚର ପାରିବା ପଣିଆ କେତେ ମାତ୍ରାରେ ତଦନ୍ତ କ୍ଷେତ୍ରରେ ପ୍ରକାଶ ପାଇଛି। ଆଉ ରିପୋର୍ଟ ଦେଖିଲେ କ୍ରାଇମବ୍ରାଞ୍ଚ ଫେଲ୍ ବୋଲି ସାଧାରଣ ଲୋକେ କହୁଛନ୍ତି। ଆଗକୁ କ୍ରାଇମବ୍ରାଞ୍ଚକୁ ଦିଆଯାଉଥିବା ତଦନ୍ତ ଦାୟିତ୍ୱ କେତେ ମାତ୍ରାରେ କ୍ରାଇମବ୍ରାଞ୍ଚ ସଫଳ କରୁଛି, କେତେ ମାତ୍ରାରେ ବିଫଳ କରୁଛି, ଏବଂ ପୁଣି ଥରେ ପୂର୍ବଭଳି ରାଜ୍ୟବାସୀଙ୍କର କ୍ରାଇମବ୍ରାଞ୍ଚ ଭରସା ଜିତିପାରୁଛି କି ନାହିଁ, ତାହା ସମୟ କହିବ। ତେବେ ଆଜି କ୍ରାଇମବକ୍ସର ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।